ଆସିଗଲ ଭାଇ। ହଉ ଆସ ଆସ, ବଳଦ ଦିଟା ସେଠି ଗୁହାଳରେ ଅଛନ୍ତି ଆଉ। ହଉ ଭାଇ ଚାଲ। ଦେଖ, ଏ ହଉଛନ୍ତି ଦିଟା ବଳଦ, ଜଣଙ୍କ ନା ଜଗା ଆଉ ଜଣ ନା ବଳିଆ ହେଲା। ଆଉ କେତେ କଣ ରେଟ୍ ରଖିଛନ୍ତି ୟାର? ଦେଖି ତ ସାଇଲ, ଆସ ବାହାରକୁ ଆସ, କଥାବାର୍ତ୍ତା ହବ ଆଉ। ଆରେ ଜଗା, ଇଏ ତ ଆମକୁ ବିକିବାକୁ ବସିଲେଣି, କଣ କରିବା? କଣ ଆଉ କରିବା, ଆଉ ତ ବିଲରେ ହଳ ହଉନି କି ବଳଦଙ୍କୁ ନେଇ ବେଙ୍ଗାଳା କରୁନାହାନ୍ତି। ଆମକୁ ଘରେ ରଖି କେତେ ଦିନ ଆଉ ଖୁଆଇବେ? ସେ ଲୋକ ଆମକୁ ନେଇ କଂସେଇରେ ଦେଇଦବନି ତ? ମତେ ତ ସେଇଆ ଲାଗୁଛି। ଚାଲେ ଏଠୁ ବାହାରିକି ପଳେଇବା, ଯାଇକି କୋଉ ଜଙ୍ଗଲରେ ରହିକି ଘାସ ଖାଇ ବଞ୍ଚିଯିବା ପଛେ ଆଉ ମଣିଷଙ୍କ ପାଖକୁ ଆସିବାନି। ହଁ ହଁ, ଚାଲ ଚାଲ ଚାଲ, ପଳେଇ ଯିବା ଚାଲ। ଆଲୋ ଦେଖଲେ ଠଗଦ ଗାଦି, ବହୁତ ଦିନ ପରେ ଠଗଦ ଦେଖିବାକୁ ପାଇଲି। ହରି ଚଲେ ଚଲେ ଫଟୋ ଉଠେଇବା। ଆରେ ହରେ ଚାଲ ଚାଲ। କିନ୍ତୁ ଉଠିଲି ଲା ଲା ମୋ ଲାଗ ଗୋଟା ଗୋଟା। ଆରେ ଭିତରକୁ ଚାଲ, ତା ଭିତରେ ବସିକି ଫଟୋ ଉଠେଇବା। ଆରେ ଆରେ ଏ ଜଗା, ଟିକେ ରହିଯା ରେ। ଆରେ ରହ ଟିକେ, ଥକି ଗଲେଣି ରେ ମୁଁ। ହଉ ଠିକ ଅଛି। ଆରେ ବଳିଆ, ଦେଖୁଛୁ ଶଗଡ଼ ଗାଡି, ବହୁତ ଦିନ ହେଲା ଦେଖିନଥିଲି। ଆରେ ଦେଖିବୁ ବା କେମିତି? ଆଉ କଣ ଲୋକ ଶଗଡ଼ରେ ଯିବା ଆସିବା କରୁଛନ୍ତି? ସବୁ ତ ଚାରି ଚକିଆ ବ୍ୟବହାର କଲେ, ଆଉ କଣ ଶଗଡ଼ ଦେଖିବାକୁ ମିଳୁଛି? ଚାଲୁନୁ ଶେଷ ଥର ପାଇଁ ଟିକେ ଶଗଡ଼ ଗାଡି କାନ୍ଧେଇକି ଯିବା, କାଳେ ଏ ସୁଯୋଗ ଆଉ ମିଳିବ କି ନାହିଁ। ଠିକ କହିଛୁ, ଆସେ ଶଗଡ଼ ଗାଡି ଗଡେଇକି ଟିକେ ଜଙ୍ଗଲକୁ ପଳେଇବା। ଚାଲେ। କାହିଁ ଶଗଡ଼ଟାକୁ ଦହଲଉଛୁ କିରେ? ମୁଁ କାହିଁକି ଦୋହଲାଇବି? ଆଉ କଣ ଶଗଡ଼କୁ ବଳଦ ଆସି ଟାଣୁଛନ୍ତି? ଆଲେ ଆଲେ ଆଲେ, ଇଏ ଥକଲେ ବଳଦ ଦିଟା ତାଲ ତାନ୍ତିଲେ, ଏମାନେ କୋଉଠି ଆସିଥିଲେ? ରୁହ ରୁହ, ଆମେ ଓହ୍ଲେଇବୁ ରୁହ। ଆରେ ଜଗା, ପଛକୁ ଟିକେ ଦେଖିଲୁ, ପଛରୁ କିଏ ଜଣେ ପାଟି କରୁଛି। ଆରେ ଏ ଶଗଡ଼ରେ ଚାରିଟା ପିଲା ଚଢିଗଲେ କେତେବେଳେ? ଆରେ ତାହେଲେ ଦୌଡୁ, ଏମାନେ ଆମକୁ ଧରି ପକେଇବେ ରେ, ଦୌଡୁ। ଆରେ ପଡ଼ିଗଲି ରେ, ବଞ୍ଚାଅ ବଞ୍ଚାଅ, ପଡ଼ିଗଲି, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ଆରେ ବଞ୍ଚାଅ ରେ, ବଞ୍ଚାଅ। ନେଉଳ ଭାଇ ପଡ଼ିଗଲା ରେ, ନେଉଳ ଭାଇ, ନେ ମାର ତାକୁ। ଧରିକି ଉଠ।